ପ୍ରେସ୍ ନମସ୍କାର, ଆପଣ ଦେଖୁଛନ୍ତି ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଅହମ୍ମଦାବାଦ ବିମାନ ବନ୍ଦରର କ୍ରାସ୍ ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି ଏବଂ ସମସ୍ତେ ଏହି ଘଟଣାର ଚକିତ। ଆପଣ ଜାଣିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଶୁଣିଛନ୍ତି ଏବଂ ଖବରକାଗଜ ମାଧ୍ୟମରେ ପଢ଼ିପାରିଛନ୍ତି, ପଢ଼ିଛନ୍ତି। ଆଉ ଏହା ଏକ ଚମତ୍କାର ଘଟଣା, ଯାହାକି ଅହମ୍ମଦାବାଦରୁ ବିମାନ ବନ୍ଦରଟି ଯାତ୍ରା କରୁଥିବା ବିମାନଟି ଲଣ୍ଡନ ଯାତ୍ରା କରୁଥିବା ସମୟରେ କୌଣସି ସମସ୍ୟାରେ ତାହା ଆକାଶରେ ହିଁ କ୍ରାସ୍ ହୋଇ ଏକ ଟାଉନରେ ତାହା କ୍ରାସ୍ ହୋଇ ପଡ଼ିଗଲା। ଦୁର୍ଘଟଣାରେ 242 ଜଣ ଯାତ୍ରୀମାନେ ଥିଲେ। ଏବେ ସେମାନଙ୍କ ମଧ୍ୟରୁ 241 ଜଣ ଦୁର୍ଘଟଣାର ଶିକାର ପାଇଛନ୍ତି ଏବଂ ଦୁର୍ଘଟଣାରୁ ଜଣେ ହିଁ କେବଳ ମୁକ୍ତି ପାଇଛି। ଆସନ୍ତୁ, ଆମେ ଏ ବିଷୟରେ ଛୋଟିଆ ଭିଡ଼ିଓଟି ଦେଖିବା, ତାପରେ ଆମେ କାରଣ ଗୁଡ଼ିକ ଜାଣିବା। गुजरात के अहमदाबाद एयरपोर्ट से लंदन जा रही एयर इंडिया की फ्लाइट AI 171 take off के दौरान क्रैश हो गई। इस विमान में कुल 242 लोग सवार थे, जिनमें 52 ब्रिटिश, 6 पुर्तगाली और एक कनाडा का नागरिक शामिल था। रिपोर्ट्स के मुताबिक हादसे में अब तक 50 से ज्यादा लोगों की जान जा चुकी है और आंकड़ा बढ़ने की आशंका है। सबसे चौंकाने वाली बात यह है कि इस विमान में गुजरात के पूर्व मुख्यमंत्री विजय रूपाणी भी सवार थे। हादसे के बाद रेस्क्यू टीम ने मलबा हटाने और आग बुझाने का काम तुरंत शुरू कर दिया। विमान एक डॉक्टरों की रिहायशी बिल्डिंग पर गिरा, जिससे इलाके में अफरा तफरी मच गई। बताया जा रहा है कि फ्लाइट दिल्ली से अहमदाबाद पहुंची थी और फिर वहां से लंदन के लिए रवाना हो रही थी, तभी ये बड़ा हादसा हुआ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପରେ ବହୁତ ଲୋକ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି, ଯାହା ଆଉ ତାହା ମଧ୍ୟ କୌଣସି ପ୍ରମାଣ ଯୋଗ୍ୟ ନୁହେଁ ଏବଂ ବିଶ୍ୱାସ ଯୋଗ୍ୟ ମଧ୍ୟ ନୁହେଁ। ତଥାପି ଆଜିର ମଣିଷ ବିଶ୍ୱାସ ମଣିଷକୁ ଆଉ ଈଶ୍ୱରଙ୍କୁ ପ୍ରମାଣିତ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ଅପ୍ରମାଣ ଅବିଶ୍ୱାସ ଯୋଗ୍ୟକୁ ବିଶ୍ୱାସ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ମଣିଷ ସଠିକ୍ ଭାବରେ ତା'ର ବିଶ୍ୱାସକୁ ଉପଯୋଗୀ କରିପାରୁନି ଆଉ ତା'ର ବିଶ୍ୱାସକୁ ସଠିକ୍ ୱେକୁ, ପ୍ରମାଣ ବାକ୍ୟକୁ ସେମାନେ ବିଶ୍ୱାସ ନ କରି ଅପ୍ରମାଣିତ ଏକ ଜିନିଷକୁ ବିଶ୍ୱାସ କରିବାକୁ ପଛେଇ ହୁଅନ୍ତି ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଥରେ ଦେଖିବା, ତାପରେ ଆମେ ବିଶ୍ୱାସ କଥାକୁ ଆଲୋଚନା କରିବା। ଏ କେଉଁ ସନ୍ଦେଶ ଦେଉଛନ୍ତି ଭଗବାନ? ପାଉଁଶ ଗଦାରୁ ବାହାରିଲା ଚମତ୍କାର, ଗୁଣ୍ଡ ହୋଇଗଲା ବିମାନ, ଭଗବତ ଗୀତାକୁ ସ୍ପର୍ଶ କରିପାରିଲାନି ନିଆଁ। ଚମତ୍କାର, ଅଲୌକିକ, ଅବିଶ୍ୱସନୀୟ, ଏହି ଶବ୍ଦଟି ସେତେବେଳେ ଆମ ମନକୁ ଆନ୍ଦୋଳିତ କରେ, ଯେତେବେଳେ ଅସମ୍ଭବ ପରି ଲାଗୁଥିବା ଶବ୍ଦଟି ସମ୍ଭବ ହୋଇଯାଏ। ନିକଟରେ ଅହମ୍ମଦାବାଦ ଯେଉଁ ଦୁଃଖ ଦେଖିଲା, ସେଥିରେ ସାରା ଦେଶର ଆଖିରୁ ଲୁହ ବୋହିଲା। ସଂକ୍ଷେପରେ କହିଲେ, ସାରା ଦେଶକୁ କନ୍ଦାଇଦେଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଏହି ଭୟାବହ ଦୁର୍ଘଟଣାରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। କିଛି ସେକେଣ୍ଡରେ ଏତେ ଭୟଙ୍କର ନିଆଁ ଲାଗିଲା ଯେ ଘଟଣାସ୍ଥଳ ଆଖପାଖରେ ଥିବା ପଶୁପକ୍ଷୀ ବି ଜଳିଗଲେ। ଦୁର୍ଘଟଣାର ଭୀଷଣ ନିଆଁ ଏତେ ଭୟାବହ ଥିଲା ଯେ କିଛି ମିନିଟ୍ରେ ଲୁହା ମଧ୍ୟ ତରଳିଗଲା। ଏତେ ବଡ଼ ବିମାନର ଅବସ୍ଥା କବାଡ଼ି ସଦୃଶ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣାସ୍ଥଳରୁ ଶ୍ରୀମଦ୍ ଭଗବତ ଗୀତାର ଏକ ପୁସ୍ତକ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣେ ଯୁବକ ହାତରେ ଭଗବତ ଗୀତା ଧରି ଛିଡ଼ା ହୋଇଛନ୍ତି। ଏହି ଭିଡିଓରେ ଯୁବକ ଜଣକ କହୁଛନ୍ତି ଯେ ଏତେ ଭୟଙ୍କର ନିଆଁ ଲାଗିବା ପରେ ମଧ୍ୟ ଭଗବତ ଗୀତା ପୁସ୍ତକ ସୁରକ୍ଷିତ ଅଛି। ଗୀତାର କଭରର କିଛି ଅଂଶ ଜଳିଯାଇଛି। ଆରମ୍ଭର ଗୋଟିଏ ଦୁଇଟି ପୃଷ୍ଠାରେ ମଧ୍ୟ ନିଆଁ ଲାଗିବାର ଚିହ୍ନ ରହିଛି। କିନ୍ତୁ ଭିତରର ସମସ୍ତ ପୃଷ୍ଠା ଏବଂ ବହିରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଅନ୍ୟ ଦେବାଦେବୀଙ୍କ ଫଟୋକୁ ମଧ୍ୟ ନିଆଁ ସ୍ପର୍ଶ କରିପାରି ନାହିଁ। ଅନୁମାନ କରାଯାଉଛି ଯେ ଏହି ପୁସ୍ତକ କୌଣସି ଯାତ୍ରୀଙ୍କ ଲଗେଜରେ ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। କିଛି ଲୋକ ଏହାକୁ ଭଗବାନଙ୍କ ଚମତ୍କାର ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟରେ ପୁସ୍ତକକୁ ଦେଖାଉଥିବା ଯୁବକ ଜଣକ କହୁଛନ୍ତି, ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଏହାରି ମାଧ୍ୟମରେ ମଣିଷ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ତାଙ୍କ ମୁଖନିସୃତ ବାଣୀ ଆଡ଼କୁ ଫେରି ଆସନ୍ତୁ ଏବଂ ପରସ୍ପରର କଲ୍ୟାଣ ଦିଗରେ କାର୍ଯ୍ୟ କରନ୍ତୁ। ସୂଚନାଯୋଗ୍ୟ ଯେ ଏହି ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କ ସମେତ ମୋଟ 275 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଚିହ୍ନଟ କରାଯିବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Kanak news. ଯେତେବେଳେ ଗୋଟେ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିବା ବିମାନ ମଧ୍ୟସ୍ଥରେ କ୍ରାସ୍ ହୋଇଗଲା, ଯାହା ଜଳି ପୋଡ଼ି ପାଉଁଶ ହୋଇଗଲା, ସେଥିମଧ୍ୟରୁ ଏକ ଭଗବତ ଗୀତା ବା ହିନ୍ଦୁ ଶାସ୍ତ୍ରର ବିଶ୍ୱାସୀମାନଙ୍କର ଏକ ପୁସ୍ତକ, ଯାହା କୌଣସି ଏକ ଯାତ୍ରୀର ଲଗେଜରେ ଥିଲା, ଆଉ ସେହି ଲଗେଜ ଭିତରେ ଯେଉଁ ପୁସ୍ତକଟି ଥିଲା ତାହା ଅଳ୍ପ କିଛି ଜଳି ଅଛି, ଆଉ ଅଧିକାଂଶ ଆଉ ସୁରକ୍ଷିତ ଭାବରେ ଅଛି। ତାକୁ ଆଜିର ମଣିଷ ଏକ ଈଶ୍ୱରଙ୍କର ବା ଭଗବାନଙ୍କର ଏକ ଆଶ୍ଚର୍ଯ୍ୟ କର୍ମ ବୋଲି ବିଶ୍ୱାସ କରୁଅଛନ୍ତି। ଏହା ଏକ ଅନ୍ଧବିଶ୍ୱାସର ସଠିକ୍ ଉତ୍ତରଟେ। ଏହି ଦୁର୍ଘଟଣାର ଅନ୍ଧବିଶ୍ୱାସକୁ ନେଇ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଗୋଟିଏ ଉତ୍ତର ସହିତ ସଠିକ୍ ଜବାବ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ କି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କିମ୍ବା ମିଡ଼ିଆ ହୁଅନ୍ତୁ, କୌଣସି ଏକ ସାଧାରଣ ଲୋକ ହୁଅନ୍ତୁ, ଆପଣମାନଙ୍କର ଏମିତି କି ପ୍ରକାର ବିଶ୍ୱାସ ଯେ ସାଧାରଣ ଗୋଟେ ଖାତା ବହି କିମ୍ବା କାଗଜ ପୋଡ଼ିଲାନି ବୋଲି ଆଉ ଜଳି ନାହିଁ ବୋଲି ତାକୁ ଆପଣମାନେ ଏକ ଭଗବାନ ରୂପରେ ବା ତାକୁ ଏକ ଈଶ୍ୱରଙ୍କର ରୂପରେ ଦେବାକୁ ଚାହୁଁଛନ୍ତି ବା ଈଶ୍ୱର ବୋଲି ମାନୁଛନ୍ତି? ଈଶ୍ୱର କେବେ କ'ଣ କୌଣସି ଗୋଟେ ମେଟେରିଆଲ୍ କିମ୍ବା କୌଣସି ଗୋଟେ କାଗଜ, କୌଣସି ଏକ ଲେଖା ଆକାରରେ ରୁହନ୍ତି? ଥରେ କୁହନ୍ତୁ, ଥରେ ଭାବନ୍ତୁ। ଈଶ୍ୱର କେବେ ମଧ୍ୟ କୌଣସି ଲେଖା କିମ୍ବା କୌଣସି କାଗଜ କିମ୍ବା କୌଣସି ବହିରେ ରୁହନ୍ତି ନାହିଁ। ଭାଗବତ ଗୀତା ଜଳି ନାହିଁ ବୋଲି ଆପଣଙ୍କର ବିଶ୍ୱାସ ଯେ ଈଶ୍ୱର ଅଛନ୍ତି ବୋଲି, ଆଉ ଈଶ୍ୱରଙ୍କର ସନ୍ଦେଶ ଏହା ବୋଲି। ଯଦି ଥରେ ଭାବନ୍ତୁ, ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚେଷ୍ଟା କରିବି, ଯଦି ଭାଗବତ ଗୀତା ଜଳିଲା ନାହିଁ ବୋଲି ଯଦି ଆପଣମାନଙ୍କର ବିଶ୍ୱାସ ଈଶ୍ୱର ସନ୍ଦେଶ ଦେଉଛନ୍ତି, ତେବେ ସେହି ପ୍ଲେନ୍ କ୍ରାସ୍ ହେବା ପୂର୍ବରୁ ଜଣେ ଯାତ୍ରୀ ମଧ୍ୟ ସେ ବିମାନରୁ ଜମ୍ପ କରିଥିଲେ, ବିମାନରୁ ବାହାର ହେବାକୁ ଚେଷ୍ଟା କରିଥିଲେ। ସେ ବ୍ୟକ୍ତି ମଧ୍ୟ କିଛି ହେଇନାହାନ୍ତି, ଅଳ୍ପକେ ଆହତ ହେଇଛନ୍ତି, କିନ୍ତୁ ଅଧିକ ସେ ସୁସ୍ଥରେ ଅଛନ୍ତି। ତେବେ ତାକୁ ମଧ୍ୟ କିଏ କହିବେ ଭଗବାନ ବା ଈଶ୍ୱର? ଏମିତି ପ୍ରକାର ଅନ୍ଧବିଶ୍ୱାସ କାହିଁକି? ଆଉ ଯଦି ବି ଅନୁଧ୍ୟାନ କରିବାକୁ ଚେଷ୍ଟା କରିବେ, ଏବଂ ସେଥିମଧ୍ୟରୁ ଆଉ ଗୋଟେ କହିବି, ମୁଁ ପ୍ରମାଣ ଦେବି, ବିମାନର ଚକ ମଧ୍ୟ ଜଳି ନାହିଁ, କିଛି ହେଇନାହିଁ, ଟାୟାର ଯାହା, ଆପଣ ତାକୁ ମଧ୍ୟ ଭଗବାନ କହିବେ ଆପଣମାନଙ୍କ ହିସାବରେ। ତେବେ କୁହନ୍ତୁ, ତାହା ମଧ୍ୟ କିପରି ସନ୍ଦେଶ ଅଟେ? ଆଉ ସେହି ଯାତ୍ରୀ ଜଣକ ମଧ୍ୟ ବିମାନରୁ ଜମ୍ପ କଲେ ନିଜର ପ୍ରତି ପ୍ରାଣକୁ ରକ୍ଷା ପରିବର୍ତ୍ତେ, ତେବେ ସେ ମଧ୍ୟ ସୁରକ୍ଷିତ ଅଛନ୍ତି। ତେବେ ତାକୁ ମଧ୍ୟ ଆପଣ କହିପାରିବେ ଯେ ଭଗବାନ ବା ଈଶ୍ୱର। ତେବେ ଆପଣମାନଙ୍କର ଏମିତି ପ୍ରକାର ଅନ୍ଧବିଶ୍ୱାସ କିପରି ଅଟେ? ଯଦି ଆପଣମାନଙ୍କର ଈଶ୍ୱର ଏତେ ସନ୍ଦେଶ ଦେବା ଈଶ୍ୱର, ତେବେ ଚକ ମାଧ୍ୟମରେ ବା ଟାୟାର ମାଧ୍ୟମରେ ଆପଣଙ୍କୁ ସନ୍ଦେଶ ଦେଇଅଛନ୍ତି, ଏକ ମଣିଷକୁ ବା ଯାତ୍ରୀକୁ ସୁରକ୍ଷା କରି ଆପଣମାନଙ୍କୁ ସନ୍ଦେଶ ଦେଇଅଛନ୍ତି, ଆଉ ଭଗବତ ଗୀତା ମାଧ୍ୟମରେ ଆପଣମାନଙ୍କୁ ସନ୍ଦେଶ ଦେଇଅଛନ୍ତି। କିନ୍ତୁ ତେବେ ସେଇ ଦୁହେଁଙ୍କ କଥା କାହିଁକି କହୁନାହାନ୍ତି? କେବଳ ଭଗବତ ଗୀତା ବିଷୟକୁ ନେଇକି ଆପଣମାନେ ସନ୍ଦେଶ ବୋଲି କହୁଛନ୍ତି। ତେବେ ଏହା କି ଆପଣମାନଙ୍କର ବିଶ୍ୱାସ? ଆପଣମାନଙ୍କର ଈଶ୍ୱର କିପରି ଈଶ୍ୱର ଯେ ଏକ କାଗଜକୁ ସୁରକ୍ଷା କରୁଛନ୍ତି ଜଳନ୍ତା ନିଆଁରୁ, ଏକ ବହିକୁ ଜଳାଇବାକୁ ଦେଉନାହାନ୍ତି? ସବୁ ମଣିଷକୁ, ସବୁ ଯାତ୍ରୀମାନଙ୍କୁ ଜଳାଇଲେ। ଏହି ଈଶ୍ୱରଙ୍କୁ କି ସ୍ୱାର୍ଥପର କହିବେନି ଆପଣମାନଙ୍କର ବିଶ୍ୱାସ ଅନୁଯାୟୀ? ତେବେ ଏହି ପ୍ରକାର ଅନ୍ଧବିଶ୍ୱାସ ଗୁଡ଼ିକୁ ଆପଣମାନେ ପ୍ରଚାର ଅପପ୍ରଚାର କରନ୍ତୁ ନାହିଁ। ଏହି ପ୍ରକାର ବିଶ୍ୱାସ ଗୁଡ଼ିକୁ ଆପଣମାନେ ଲୋକମାନଙ୍କ ନିକଟରେ ବାର୍ତ୍ତା ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କର କଥା ଅନୁଯାୟୀ ଯଦି ଈଶ୍ୱର ସନ୍ଦେଶ ଦିଅନ୍ତି, ସନ୍ଦେଶ ଦେବେ, ତେବେ ସେ ପ୍ଲେନ୍ କ୍ରାସ୍ ହେବା ପରେ ମଧ୍ୟ ଏମିତି ସମସ୍ତଙ୍କୁ, ଯେତେ ଯାତ୍ରୀମାନଙ୍କୁ ସୁରକ୍ଷା କରିପାରିଥାନ୍ତେ, ସମସ୍ତଙ୍କୁ ଜଳନ୍ତା ଅଙ୍ଗାରରୁ ସୁରକ୍ଷା ଦେଇପାରିଥାନ୍ତେ। ଆପଣମାନଙ୍କର ଏମିତି ପ୍ରକାର ବିଶ୍ୱାସ ଅନ୍ଧବିଶ୍ୱାସ ହିଁ କହି ଈଶ୍ୱର କେବେ ସମସ୍ତ ସୃଷ୍ଟି ବସ୍ତୁ ମଧ୍ୟରୁ କେବଳ ଶ୍ରେଷ୍ଠ ସୃଷ୍ଟି ହେଲା ମନୁଷ୍ୟ। ମନୁଷ୍ୟକୁ ସୃଷ୍ଟି ପରେ ଶ୍ରେଷ୍ଠ ହିଁ କହିଲେ। ତେବେ ସେହି ଶ୍ରେଷ୍ଠ ମନୁଷ୍ୟକୁ ସୁରକ୍ଷା କରିବେନି ତ ସେହି କାଗଜକୁ, ସେହି ବହିକୁ, ସେହି ଚକାକୁ, ସେହି ଟାୟାରକୁ ସୁରକ୍ଷା କରିବେ? ଏହା କିପରି ପରମେଶ୍ୱର ଅଟନ୍ତି, କିପରି ଈଶ୍ୱର ଅଟନ୍ତି? ତେବେ ଆପଣମାନଙ୍କର ବିଶ୍ୱାସକୁ ଅନ୍ଧ ଆଡ଼କୁ ନିଅନ୍ତୁ ନାହିଁ। ଆପଣମାନଙ୍କର ବିଶ୍ୱାସକୁ ଅନ୍ଧ ଭକ୍ତମାନଙ୍କ ପରି ଦେଖାନ୍ତୁ ନାହିଁ। ସଠିକ୍ ଉପାୟର ବିଶ୍ୱାସ କରନ୍ତୁ, ସଠିକ୍ ବିଷୟକୁ ବିଶ୍ୱାସ କରନ୍ତୁ, ପ୍ରମାଣ ସିଦ୍ଧ ଏକ ବିଷୟକୁ ବିଶ୍ୱାସ କରନ୍ତୁ। ତେବେ ପ୍ରିୟ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ବିନତି କରିବି, ଏତିକି ଅନୁରୋଧ କରିବି, ଆପଣମାନେ ଏମିତି ପ୍ରକାର ନ୍ୟୁଜ୍, ଏମିତି ପ୍ରକାର ପ୍ରଚାର, ଏମିତି ପ୍ରକାରର ବିଶ୍ୱାସୀମାନଙ୍କ ଅନୁଗାମୀ ନ ହୋଇ ଆପଣମାନେ ବାଇବେଲକୁ ଅନୁଧ୍ୟାନ କରନ୍ତୁ, ବାଇବେଲ ପଢ଼ନ୍ତୁ। କୌଣସି ଅପପ୍ରଚାରିତ କଥା ଗୁଡ଼ିକ ଧ୍ୟାନ ନ ଦେଇ ଆପଣମାନେ ନିଜର ବିଷୟକୁ ଧ୍ୟାନ ଦେଇ ବାଇବେଲକୁ ଅନୁଧ୍ୟାନ କରନ୍ତୁ। ଆଜିର ଯୁଗରେ, ଆଜିର ସମୟରେ ମନୁଷ୍ୟ ଅନ୍ଧବିଶ୍ୱାସ ଆଡ଼କୁ ଆପଣମାନଙ୍କୁ ଠେଲିଦେବେ, ଅନ୍ଧବିଶ୍ୱାସର ବିଶ୍ୱାସୀ ହେବାକୁ ସୁଯୋଗ ଦେବେ। ତେବେ ଆପଣମାନେ ଏମିତି ପ୍ରକାର ଲୋକମାନଙ୍କ ଠାରୁ ଦୂରତା ଆଉ ସୀମା ତିଆରି କରିବାକୁ ଚେଷ୍ଟା କରନ୍ତୁ। ବାଇବେଲ ଦେଇ ଯଦି ବିଶ୍ୱାସ ଆପଣମାନଙ୍କର ଅଛି, ତେବେ ଆପଣ ସଠିକ୍ ୱେରେ ଅଛନ୍ତି, ସଠିକ୍ ବିଶ୍ୱାସକୁ ମାନୁଛନ୍ତି। ଏହା ଥିଲା ମୋର ଅନ୍ଧବିଶ୍ୱାସୀମାନଙ୍କର ପଦେ କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।